ଜୟ ଜଗନ୍ନାଥ ବନ୍ଧୁଗଣ। ଆଜିର ଏ ଟେକ୍ନୋଲୋଜି ଦୁନିଆରେ ସମ୍ପର୍କ ମୋବାଇଲ ଭିତରେ ସୀମିତ ରହିଛି। ଆପଣ ଲକ୍ଷ୍ୟ କରୁଥିବେ ଗୋଟେ କଥା, ସକାଳୁ ମେସେଞ୍ଜରରେ କାହାକୁ ଯଦି ତୁମେ ହାଏ ହ୍ୟାଲୋ କହିଲ କି ଗୁଡ଼୍ ମର୍ଣ୍ଣିଂ କହିଲ, ସିଏ ତୁମକୁ ରିପ୍ଲାଏ ଦେବେ। ଯଦି ଆପଣ ଲକ୍ଷ୍ୟ କରୁଥିବେ 2 ଦିନ 3 ଦିନ କିଛି ତାଙ୍କୁ ଗୋଟେ ମେସେଜ୍ କଲେନି, ସିଏ ବି ଆପଣଙ୍କୁ ମେସେଜ୍ କରିବେନି। ତେଣୁ ସମ୍ପର୍କ ହେଉଛି ମୋବାଇଲ ଭିତରେ ସୀମିତ। ଏ ସମ୍ପର୍କ କେତେ ଦିନ ବଞ୍ଚେ? ସମ୍ପର୍କର ପରିଭାଷାକୁ ଯେଉଁ ବ୍ୟକ୍ତି ବୁଝିବାକୁ ଚେଷ୍ଟା କରନ୍ତି, ସମ୍ପର୍କର ମୂଳଦୁଆକୁ ଯେଉଁମାନେ ଭାବିବାକୁ ଚିନ୍ତା କରନ୍ତି, ସେମାନେ ଜାଣନ୍ତି ସମ୍ପର୍କ କ'ଣ। ସମ୍ପର୍କ କେବଳ ମୋବାଇଲରେ ସୀମିତ ରୁହେ ନାହିଁ, ସମ୍ପର୍କ କେବଳ ମେସେଞ୍ଜରରେ ସୀମିତ ରୁହେ ନାହିଁ। କେବଳ hi hello, good morning, good night, good afternoon କହିଦେଲେ ସମ୍ପର୍କଟା ରୁହେ ନା। ସମ୍ପର୍କ ସେତେବେଳେ ରୁହେ ଯେତେବେଳେ ଦୁଇଟି ହୃଦୟ ମଧ୍ୟରେ ଗୋଟେ ପ୍ରକାର ଗୋଟେ ନିବିଡ଼ ସମ୍ପର୍କ ଥାଏ, ଗୋଟେ ଜଏଣ୍ଟ ଭାବ ଥାଏ, ଗୋଟେ ଭାବନାର ଗୋଟେ ଅନ୍ତରାତ୍ମା ଯେତେବେଳେ ଆପଣଙ୍କୁ ପରିପ୍ରକାଶ କରେ, ଆପଣଙ୍କ ଜୀବନର ସମସ୍ତ ଭାବନାକୁ ପରିପ୍ରକାଶ କରେ ଗୋଟିଏ ହୃଦୟରେ, ସେତେବେଳେ ସେଇଠି ସମ୍ପର୍କ ସ୍ଥାପନ ହୁଏ। ସମ୍ପର୍କର ପରିଭାଷା ହେଉଛି, ସମ୍ପର୍କର ସଂଜ୍ଞା ହେଉଛି, ସମ୍ପର୍କ ଏକ ବ୍ୟାପକ। ସମ୍ପର୍କକୁ ବଞ୍ଚାଇବାକୁ ଗଲେ ଆପଣଙ୍କୁ କିଛି ତ୍ୟାଗ କରିବାକୁ ପଡ଼ିବ। ସମ୍ପର୍କକୁ ଚିରସ୍ଥାୟୀ କରିବାକୁ ଗଲେ ଆପଣଙ୍କୁ କିଛି ହରାଇବାକୁ ପଡ଼ିବ। ସେ ହରାଇବାଟା ବେଶୀ କିଛି ନୁହଁ, ସେଇଟା ଅର୍ଥର ନୁହେଁ କି ସମୟର ନୁହେଁ, କେବଳ ତ୍ୟାଗ। କେବଳ ତ୍ୟାଗ ଗୋଟେ ପରିଭାଷା। ସମ୍ପର୍କର ଗୋଟେ ପରିଭାଷା ହେଉଛି ସମୟ ଟିକେ ଆପଣ ଦେବେ। ଯେଉଁ ବ୍ୟକ୍ତି ଆପଣଙ୍କ ସହିତ ସମ୍ପର୍କ ସ୍ଥାପନ କରୁଛନ୍ତି, ତାଙ୍କ ପାଇଁ ଆପଣ ଟିକେ ସମୟ ଦେବେ। ସିଏ ପଇସା ଖୋର ନୁହନ୍ତି କି ଲୋଭୀ ନୁହନ୍ତି, କିନ୍ତୁ ସିଏ ଚାହାନ୍ତି ଟିକେ ଆପଣ ଟିକେ ସମୟ ଦିଅନ୍ତୁ, ଟିକେ କଥା ହୁଅନ୍ତୁ। ସମ୍ପର୍କର ସଂଜ୍ଞା ହେଉଛି ବନ୍ଧୁ ଏଇଆ। ସମ୍ପର୍କର ପରିଭାଷାକୁ ଅର୍ଥରେ ନିକିତିରେ ମାପୁଥିବା ବ୍ୟକ୍ତିର ଅନ୍ତିମ ଅବସ୍ଥା ନିସଙ୍ଗତା। ଯେଉଁ ବ୍ୟକ୍ତି ସମ୍ପର୍କକୁ ଅର୍ଥର ନିକିତିରେ ମାପେ, ଯିଏ ଚାହେଁ ମୁଁ କିଛି ଦିନ ସମ୍ପର୍କ ରଖିବି ତାପରେ ଭାଙ୍ଗିଦେବି, ମୋ ଆଶା ପୂରଣ ହେଇଯିବ, ତାକୁ ମିଛ ସତ କହିବି, ଛଳନା କରିବି, ତାକୁ ତ 2 ପଇସା ଆଣିବି, ବାସ୍। କିନ୍ତୁ ବନ୍ଧୁ ସେଇଆ ନୁହଁ। ସମ୍ପର୍କ ହେଉଛି ଗୋଟେ ଚିରସ୍ଥାୟୀ, ଗୋଟେ ଦୀର୍ଘଜୀବୀ ସମ୍ପର୍କ। ସମ୍ପର୍କର ସଂଜ୍ଞାକୁ ଯେଉଁ ବ୍ୟକ୍ତି ବୁଝନ୍ତି, ସେମାନେ କେବେ ଅର୍ଥର ଆଳସା ରଖନ୍ତି ନାହିଁ। ମୁଁ ଶେଷରେ ଏତିକି କହିବି, ସମ୍ପର୍କର ପରିଭାଷାକୁ ଅର୍ଥରେ ନିକିତିରେ ମାପନ୍ତୁ ନାହିଁ ବନ୍ଧୁ। ସମ୍ପର୍କର ପରିଭାଷାକୁ ହୃଦୟରେ ନିକିତିରେ ମାପନ୍ତୁ, ଦେଖିବେ ସମ୍ପର୍କ ମୃତ୍ୟୁ ପର୍ଯ୍ୟନ୍ତ ଚିରସ୍ଥାୟୀ ରହିବ। ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥ ଗାମୀ ଭବ ତୁମେ।